आपण मानके मोर नमस्कार। आपण मानके बालभक्त ध्रुव विषय पढ़ी आपण मानके सुना। जीवन रे जे कोनोसी क्षेत्र रे सफल हेबा कहले कोनोसी ना कोनोसी उत्तम व्रतनीय तथा दृढ़ता पूर्वक ताहार पालन कर। जेपरी गांधीजी बाल्यावस्था राजा हरिश्चंद्र को नाटक देखी जीवन में सत्य कहबार व्रत नेले और सारा जीवन ताहार पालन कले। व्रत और दृढ़ता रूपी दुईटी सद्गुण जदि रहे तेबे जीव शिव स्वरूप होइजे, मानवर महेश्वर होइजे। राजा उत्तना पादंकर दुई राणी थिले, सुरुचि और सुनीति। सुरुचि थिले राजांकर प्रिय राणी। उभय राणींकर गोटे लेखाएं पुत्र थिले। थरे सुनीतिंक पुत्र ध्रुव खेली खेली आसी निज पितांक कोଳରେ बसीगला। राणी सुरुचि संगे संगे ताको पितांक कोळରୁ तलକୁ ओह्लाଇ देई कहिला, पितांक कोଳରେ बसिबा पाई हेले मो गर्भरे जन्म ने। ध्रुव कांदी कांदी निज मांकु सबु कथा कहिला। माँ ध्रुवको बुझाइले, पुत्र एही राजगादी तो नश्वर, तू भगवानଙ୍କ दर्शन करी शाश्वत साम्राज्य प्राप्त कर। ध्रुवଙ୍କୁ माँଙ୍କ उपदेश खूब भल लागिला ଓ ସେ ସେହି କ୍ଷଣି ଦୃଢ଼ ନିଶ୍ଚୟ କରି ତପସ୍ୟା କରିବା ପାଇଁ ଜଙ୍ଗଲକୁ ଚାଲିଗଲା। ରାସ୍ତାରେ ହିଂସ୍ର ପଶୁଙ୍କୁ ଦେଖି ମଧ୍ୟ ସେ ଭୟ କଲା ନାହିଁ। ଏତିକି ବେଳେ ଦେବର୍ଷି ନାରଦ ଆସିଲେ। ଏମିତି ଘଞ୍ଚ ଜଙ୍ଗଲରେ ମାତ୍ର 5 ବର୍ଷର ବାଲକକୁ ଦେଖି ଦେବର୍ଷି ନାରଦ ଆସିବାର କାରଣ ପଚାରିଲେ। ଧ୍ରୁବ ଘରେ ଘଟିଥିବା ସମସ୍ତ ଘଟଣା ନାରଦଙ୍କୁ କହି ଭଗବାନଙ୍କୁ ପାଇବାର ତୀବ୍ର ଇଚ୍ଛା ପ୍ରକଟ କଲା। ନାରଦ ଧ୍ରୁବକୁ ବୁଝାଇଲେ, ତୁ ଏତେ ଛୋଟ ଆଉ ଭୟଙ୍କର ଜଙ୍ଗଲରେ ଶୀତ ଗ୍ରୀଷ୍ମ ସହି ତପସ୍ୟା କରିପାରିବୁ ନାହିଁ, ଏଣୁ ତୁ ଘରକୁ ଫେରିଯା। କିନ୍ତୁ ଧ୍ରୁବ ଦୃଢ଼ ନିଶ୍ଚୟ ଥିଲା। ତାହାର ଦୃଢ଼ ନିଷ୍ଠା ଓ ଭଗବାନଙ୍କୁ ପାଇବାର ତୀବ୍ର ଇଚ୍ଛା ଦେଖି ନାରଦ ଧ୍ରୁବକୁ ଆଶୀର୍ବାଦ ସ୍ୱରୂପ ଓಂ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ପ୍ରଦାନ କରି କହିଲେ, ପୁତ୍ର ତୁ ଶ୍ରଦ୍ଧାର ସହ ଏହି ମନ୍ତ୍ରର ଜପ କର। ଭଗବାନ ନିଶ୍ଚିତ ଭାବେ ତୋ ଉପରେ ପ୍ରସନ୍ନ ହେବେ। ଧ୍ରୁବ କଠୋର ତପସ୍ୟାରେ ଲାଗିଗଲା। ଗୋଟିଏ ପାଦରେ ଠିଆ ହୋଇ ଗ୍ରୀଷ୍ମ ଶୀତ ବର୍ଷା ସବୁ ସହ୍ୟ କରି ନାରଦଙ୍କ ପ୍ରଦତ୍ତ ମନ୍ତ୍ର ଜପ କଲା। ତାହାର ନିର୍ଭୟତା, ଦୃଢ଼ତା ଓ କଠୋର ତପସ୍ୟାରେ ଭଗବାନ ନାରାୟଣ ସ୍ୱୟଂ ପ୍ରକଟ ହୋଇଗଲେ। ଭଗବାନ ଧ୍ରୁବକୁ କହିଲେ, କିଛି ମାଗ ପୁତ୍ର, ତୁ କ'ଣ ଚାହୁଁ? ମୁଁ ତୋ ତପସ୍ୟାରେ ପ୍ରସନ୍ନ। ତୁ ଯାହା ଚାହୁଁ ତାହା ମାଗ। ଧ୍ରୁବ ଭଗବାନଙ୍କୁ ଦେଖି ଆନନ୍ଦ ବିଭୋର ହୋଇଗଲା। ଭଗବାନଙ୍କୁ ପ୍ରଣାମ କରି କହିଲା, ହେ ଭଗବାନ, ମୋତେ କିଛି ଆବଶ୍ୟକ ନାହିଁ। ମୋତେ ତୁମର ଦୃଢ଼ ଭକ୍ତି ଦିଅ। ଭଗବାନ ଅଧିକ ସନ୍ତୁଷ୍ଟ ହୋଇ କହିଲେ, ତଥାସ୍ତୁ। ମୋର ଭକ୍ତି ସହ ତତେ ଅନ୍ୟ ଏକ ବରଦାନ ଦେଉଛି ଯେ ଆକାଶରେ ଗୋଟିଏ ତାରା ଧ୍ରୁବ ତାରା ନାମରେ ରହିବ। ଏ ଦୁନିଆ ତତେ ତୋର ଦୃଢ଼ ନିଶ୍ଚୟ ପାଇଁ ସର୍ବଦା ସ୍ମରଣ କରିବ। ଆଜି ମଧ୍ୟ ଆକାଶରେ ଆମକୁ ଏହି ତାରା ଦେଖିବାକୁ ମିଳେ। ଏମିତି ଥିଲା ବାଲକ ଧ୍ରୁବ। ତାହାର ଭକ୍ତିରେ ଏମିତି ଦୃଢ଼ ନିଷ୍ଠା ଥିଲା। 5 ବର୍ଷର ଧ୍ରୁବକୁ ଭଗବାନ ମିଳିପାରିଲେ, ତେବେ ଆମକୁ କାହିଁକି ମିଳିବେ ନାହିଁ? ଭକ୍ତିରେ କେବଳ ନିଷ୍ଠା ଓ ଦୃଢ଼ ବିଶ୍ୱାସ ଆବଶ୍ୟକ। ଏଣୁ ପ୍ରତିଦିନ ନିଷ୍ଠାପୂର୍ବକ ପ୍ରେମପୂର୍ବକ